नमस्कार अर्गस अपडेट को स्वागत बालेश्वर क्राइम ब्रांच टीम डीआरडीओ रु तथ्य प्रघट मामलें कर तदंत पुलिस डीजी निर्देश पर चारजिया टीम्र तनाघना आडिशनाल एसपी प्रशांत विश्वई कांधे तदंत भार डब्ल्यूएचओ रिपोर्ट अनुजाई एंडेमिक आड़क जाोना तथापि सतर्क रहिबाकु विशेषज्ञों परामर्श राज्य में रही भल स्थित हेले विपद टल कहले स्वास्थ्य निर्देशक सेपटे 24 घंटे 580 करोन संक्रमित उपर मुंडे प्रबल वर्षा पर हीराकुद्र 28 गेट दे निष्कासित होना सेपटे विपद संकेत सुवर्णरेखा बैतरणी मुंडली में विपद संकेत छुईला जलस्तर मिलला बन्यारे भासी जाइथिबा बापपुंको मृतदेह जाजपुर बरी अंचल रे पानी सुरे भासी जाए निखोज थिले बापपुओ बरी ब्लॉक गंगाधरपुर स्कूल पाखरु मृतदेह उद्धार अग्निशम बाहिनी गतकाली खोजी पाई नथिले भुवनेश्वर रे पहुंचिला षडयंत्रकारी स्विगी बॉय मध्यप्रदेश रु ओडिशा आनिला पुलिस धौली थाना रे सुगी बॉय सह बांधवी को पचराउचरा निज अपहरण नाटक रची युवती को नहीं फेरार होइतिला सुगी बॉय शेषे कलाहांडी आज पालन नुआखाई पूर्व निर्धारित लग्न अनुजाई मां माणिकेश्वरी पाखे लगेगा नवान एवं देवीपीठ से सर्वसाधारण को दर्शन अनुमति चलचंचल हो उठी जिलार गणजात अंचल एथर संपूर्ण खबर चांदीपुर क्षेपणास्त्र घाटी तथ्य लीक घटना आज बालेश्वर में पहुंची क्राइम ब्रांच चारजिया टीम यह टीम रे नेतृत्व आडिशनाल एसपी प्रशांत विश्वई एवं यह टीम रे दुईज डीएसपी रैंक पुलिस अधिकारी और दुईज इन्स्पेक्टर अच्छा आज डीआरडीओ जा तदंत आरंभ कर क्राइम ब्रांच तथापि आम सब देखला जहाँ ना ना से गुरा तो आम तदंत करूँ ना तदंत है जना पड़ो कार इनवल्वमेंट अच्छी न अच्छी से गुरा बर्तमान आम तथापि युवा देश तो सुरक्षा मामला एथिरे आम अधिक किसी प्रेस बैठक भी दे पार आशा करदंत भितर दुईट फरक जिन तदंत है जना पड़े प्रकृत में कौन मैंने इनवल्व अच्छा न अच्छा सीधासल नजर पकड़ा कांग्रेस प्रेसमिट उपर प्रमोशन पाइबे ना राज्य सरकार गाड़ी शुणे कलेक्टर मानू गाड़ी शुणे तेणु ये गोटे प्रोसेस सेक्रेटेरिएट कहते कलेक्टर को तुम जिते कम देख पार करोना कलेक्टर कहते तल अफिसर को सब डिजनाल मजिस्ट्रेट को जिते कम देख पार सब डिजन सब डिजनाल मजिस्ट्रेट भी तल स्तर कहे तुम करोना जमा देखाओन तेणु यही भाव में करोना मृत्यु को लुचाई कारण यहाँ राज्य सरकार अपारगता को प्रमाणित करुच्ची तेणु करोना मृत्यु को लुचापी सत्य जपरी राज्य सरकार बद्ध परिकर एवं संकल्पबद्ध से जदि यहीटा को बंद न करे तो 31,000 आप बर्तमान शो है बर्तमान जब खोलताड़ आपने खोलताड़ करेंगे ये तो लक्ष लक्ष बाहर तेणु काले राज्य सरकार इनफिशिएंसी प्रूव हो इनकैपेबिलिटी प्रूव हो तेणु से निश्चित भाव में चाहिए जो बंद करदेपी कि आम संवेदनशील प्रसंग यहाँ आम अपील करूँ कोमलमती शिशु मान भविष्य सांगे राज्य सरकार न खेल एवं ये जो आशीर्वाद से आशीर्वाद बर्तमान अभिशाप हो जा जो मैंने वेट लिस्ट अच्छा पाने आशीर्वाद दयाक आशीर्वाद को अभिशाप न करातु राज्य सरकार यहाँ आम निश्चित भाव में कहूँ आमे कहलु आशीर्वाद योजना करोना रे जो 31,000 बर्तमान से मैंने कटसट करदे कटसट करवा सत्वे भी जो 31,000 पिला दरकार आशीर्वाद योजनार निरापत्ता से 31,000 को आगे निपर कटसट जोटा होटसट जोटा होटा को आम बाहर करवा कमी कौन हो हु 10 दिन आगरु रिपोर्ट देछि भारत रे महामारी एंडेमिक आड़क जाउछि हुर रिपोर्ट को ग्रहण करबा को हेबो किंतु आमे 100% निश्चय नुह
ପ୍ରତି ମଡେଲର ଉପର ତଳ ଥାଏ। ଏ କ୍ଷେତ୍ରରେ ବି ହୋଇପାରେ ଆମେ ଆଶ୍ୱସ୍ତ ହେବା ନାହିଁ। ଲକ୍ଷଣ ଆସିଲେ ଡାକ୍ତରଖାନା ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେରଳରେ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ଏବେ ଧୀରେ ଧୀରେ କମୁଛି। ସେହିପରି ବର୍ତ୍ତମାନ ମହାରାଷ୍ଟ୍ରରେ ବଢ଼ୁଛି, ପରେ କମିବ। ତେଣୁ ସେହି ମଡେଲ ଦେଖିଲେ ଆମେ ଢିଲା ହେବା ନାହିଁ, ଯଦିଓ ଆମେ ଭଲ ସ୍ଥିତିରେ ଅଛୁ। ଆମର ପଜିଟିଭିଟି ରେଟ୍ କମ୍ ଅଛି, ହସ୍ପିଟାଲାଇଜେସନ୍ ହାର କମ୍ ଅଛି, ହେଲେ ବିପଦ ନିଶ୍ଚୟ ଅଛି, ଆମ ରାଜ୍ୟରେ କେବେ ବି ବଢ଼ିପାରେ। ତେଣୁ କଟକଣା ଆମ ରାଜ୍ୟରେ ଚାଲୁ ରହିବ, ନିଜ ଦାୟିତ୍ୱ ନିଜେ ନିଅନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। WHO ଯିଏ ଅଛନ୍ତି ଆମର ଚିଫ୍ ସାଇଣ୍ଟିଷ୍ଟ, ସେ ବୋଧେ 10 ଦିନ ଆଗରୁ କହିଛନ୍ତି ଆମେ ପାଣ୍ଡେମିକ୍ଟା ଏଣ୍ଡେମିକ୍ ଆଡ଼କୁ ଯାଉଛୁ, କିନ୍ତୁ ଏଣ୍ଡେମିକ୍ଟା ଯଦି ଆମେ କଣ୍ଟ୍ରୋଲ ନ କରିବା ଏଣ୍ଡେମିକ୍ଟା ପୁଣି ପାଣ୍ଡେମିକ୍ ହେଇଯାଇପାରେ। ତେଣୁ ମୂଳମନ୍ତ୍ର ହେଲା ସତର୍କତା, ସମସ୍ତେ ସତର୍କ ରହିବା। ଆମର ଯେଉଁ ଟେକ୍ନିକାଲ କାର୍ଯ୍ୟକ୍ରମ ଆମେ ଜାରି ରଖୁଛୁ, ଆମେ ବି ବସିବୁନି, ଆମେ ସେଇଟା ଜାରି ରଖିବୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ଦାୟିତ୍ୱ ନିଜେ ନିଅନ୍ତୁ, ନିଜକୁ ଯେମିତି ଇନଫେକ୍ସନ ନ ଆସିବ ସେତିକି ଦେଖନ୍ତୁ। ଲଗାଣ ବର୍ଷା ଛାଡ଼ି ଯାଇଥିଲେ ବି ଚିନ୍ତା ବଢ଼ାଉଛି ବନ୍ୟା ଆଶଙ୍କା। ହୀରାକୁଦ ଉପର ମୁଣ୍ଡରେ ଲଗାଣ ବର୍ଷା ହେତୁ ତଳମୁଣ୍ଡରେ ଘନେଇଲାଣି ବନ୍ୟାର ଆଶଙ୍କା। ହୀରାକୁଦ ଡ୍ୟାମ୍ରୁ 28 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏହାର ପ୍ରଭାବରେ ବହୁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ରିଜ୍ ଉପରେ ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳସ୍ତର ବଢ଼ିବା ହେତୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା ସତର୍କ କରାଇ ଦେଇଛନ୍ତି SRC। ତେଣୁ ଲୋକେ ଏବେ ପ୍ରମାଦ ଗଣିବା ଆରମ୍ଭ କଲେଣି। ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ ଖରସ୍ରୋତ ଓ ବୈତରଣୀରେ ଜଳପତନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଯାଜପୁର, ବରୀ ଓ ଦଶରଥପୁରର ବହୁ ଅଞ୍ଚଳ ପାଣି ଘେରରେ ରହିଛି। ବ୍ରାହ୍ମଣୀ ନଦୀରେ ରସୁଲପୁର ବ୍ଲକର ବନ୍ଧଡିହିଠାରେ ଗୋଟିଏ ଓ ବରୀ ବ୍ଲକର ମାଟିଆପଡ଼ାରେ 2 ଘାଇ ହୋଇଛି, ଫଳରେ ଧାରପୁର, ସାହୁପଡ଼ା, ବାଲିଆ ଓ ଈଶାଣପୁର ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ଖରସ୍ରୋତା ବୁଢ଼ା ନଦୀରେ ବନ୍ଧ ଡେଇଁ ପାଣି ଯାଜପୁର ବ୍ଲକର ସିମିଳିଆ, ପଣସା ଆଦି ଅଞ୍ଚଳରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ଉପରେ ପ୍ରଭାବିତ ହେଉଛି, ହେଲେ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, ଫଳରେ ନଦୀର ଜଳସ୍ତର ଏଠାରେ ନଦୀର ସତର୍କ ସୂଚନା 37.445 ମିଟର ରହିଛି। ଏବେ ବିପଦ ସଙ୍କେତ ହେଉଛି 38.360 ମିଟର। ସକାଳ 7 ସୁଦ୍ଧା ନଦୀର ଜଳସ୍ତର ସତର୍କ ସୂଚନା ଅତିକ୍ରମ କରି 38.51 ମିଟରରେ ପ୍ରବାହିତ ହେଉଛି। ଏହା ସହିତ ବୈତରଣୀର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ନଦୀର ଜଳସ୍ତର ବିପଦ ସଙ୍କେତ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଘସିପୁରା ବ୍ଲକ ଦେଓଗାଁରେ ପୋଲ ଉପରେ ଜମି ରହିଛି ପାଣି। ଯାଜପୁର ସଂଯୋଗ କରୁଥିବା ଗୌଡ଼ ବାହାଳି ପୋଲ ଉପରେ ପାଣି ଚାଲୁଥିବାରୁ ଲୋକଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। 4 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଥିବାରୁ ପୋଲ ଉପରେ 2.5 ଫୁଟର ପାଣି ପ୍ରବାହିତ ହେଉଛି। ଏହି ରାସ୍ତା ଉପରେ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ପୋଲ ଉପରୁ ପାଣି ନ କମିବା ପର୍ଯ୍ୟନ୍ତ ଦେଓଗାଁରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ରହିବ। ସମ୍ବଲପୁର ସୋନପୁର ମାଳତୀ ଜୋର ବ୍ରିଜ୍ରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ଠପ୍ ହୋଇଛି। ହୀରାକୁଦ ଡ୍ୟାମ୍ରୁ ଅଧିକ ଗେଟ୍ ଖୋଲିବା ପରେ ସମ୍ବଲପୁରର ତଳିଆ ଅଞ୍ଚଳରେ ପାଣି ପଶୁଛି। ମହାନଦୀ ପାଣିରେ ମାଳତୀ ଜୋର ନିକଟରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ହୀରାକୁଦ ଉପର ମୁଣ୍ଡରେ ଲଗାଣ ବର୍ଷା ହେତୁ ତଳମୁଣ୍ଡରେ ଘନେଇଲାଣି ବନ୍ୟା ଆଶଙ୍କା। ଗତକାଲି ରାତି ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ 24 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏହାର ପ୍ରଭାବରେ ବହୁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ରିଜ୍ ଉପରେ ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳସ୍ତର ବଢ଼ିବା ହେତୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା ସତର୍କ କରାଇ ଦେଇଛନ୍ତି SRC। ତେଣୁ ଲୋକେ ଏବେ ପ୍ରମାଦ ଗଣିବା ଆରମ୍ଭ କଲେଣି। ପୁଣି ଫୁଲୁଛି ବୈତରଣୀ ନଦୀର ଜଳସ୍ତର, ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ଏଠାରେ ଜଳସ୍ତର ସକାଳ 10 ସୁଦ୍ଧା 18.42 ମିଟରରେ ପ୍ରବାହିତ ହେଉଛି। ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଫଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଜିଲ୍ଲାର ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର କଣ୍ଟିଘାଇ, SKF ଓ ମଲ୍ଲିପଡ଼ା SKF ଦେଇ ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଚାଲିଛି, ଫଳରେ ତଳିଆ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ବୈତରଣୀରେ ବନ୍ୟା ଜଳ ମୁଖ୍ୟତଃ ଭଣ୍ଡାରୀ ପୋଖରୀରେ 3 ପଞ୍ଚାୟତ ଷୋଳମ୍ପୁର, ନପଙ୍ଗ ମାଳଦା,
ସେହିପରି ଧାମନଗର ବ୍ଲକର କରଦା ଦଳାଙ୍ଗ ପ୍ରଧାନୀ ପଞ୍ଚାୟତ ଜଳମଗ୍ନ ହୋଇଛି। ଏହି ବନ୍ୟା ପାଣି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅସୁରାଳିଠାରେ ରାସ୍ତା ଉପରେ ବନ୍ୟା ପାଣି ଚାଲିଛି, ଫଳରେ ଲୋକମାନେ ପାଣି ଭିତରେ ପଶି ଯାତାୟତ କରୁଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ 24 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀର ତଳିଆ ମୁଣ୍ଡରେ ଥିବା ସୁବର୍ଣ୍ଣପୁର ଜିଲ୍ଲାର ତଳି ଅଞ୍ଚଳରେ ଥିବା ଲୋକ ଏବେ ଆତଙ୍କିତ ଅବସ୍ଥାରେ, ଅନେକ ଚାଷ ଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସେପରି ମୁଣ୍ଡଘଟା ବ୍ରିଜ୍ ଉପରେ 3 ଫୁଟର ପାଣି ରହିଥିବାରୁ ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ତେବେ ଉପର ମୁଣ୍ଡରେ ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଗମ୍ଭୀର ହେବ ବୋଲି ଆଶଙ୍କା କରାଯାଉଛି। ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ବାଙ୍କୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ପାଣି ପଶିବା ଦ୍ୱାରା ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ବାଙ୍କୀ ବିଲିପଡ଼ାଠାରୁ ତାଳବସ୍ତା ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ଯାତାୟତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଲବାଡ଼ି ସବୁ ବୁଡ଼ିଗଲାଣି 2 ଦିନ ହେଲା, ଆଉ ଆମେ ଯେଉଁ ପନିପରିବା କରିଥିଲୁ ଆଜ୍ଞା ସବୁ ନଷ୍ଟ ହୋଇଗଲା। ବିଆଳି କିସମର ଧାନ କିଛି କରିଥିଲୁ, ସେ 2-4 ଦିନ ପରେ କଟା ହେଇଥାନ୍ତା, ବର୍ଷା ଛାଡ଼ିଲା ପରେ ଆମେ ଆଶା କରିଥିଲୁ କାଟିକି ନେଇକି ପିଲାଛୁଆକୁ ଦେବୁ, କିନ୍ତୁ ସେସବୁ ବୁଡ଼ିକି ନଷ୍ଟଫଷ୍ଟ ହୋଇଗଲା। ଆମର କିଛି କ୍ଷତି, ଆମେ ଯେଉଁ କରଜ ବାରଜ କରିକି ରୁଆପୋତା କରିଥିଲୁ, କିଛି ସେବେ ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ ଆମେ ରହିବୁ ଆଜ୍ଞା, ନହେଲେ ନାହିଁ ଯେମିତି ଯାଜନ ସମୀକ୍ଷ ଭଳିଆ ଯାଜନ ଯିବୁ, ନହେଲେ ବିଷୟ ଇଣ୍ଡଷ୍ଟ୍ରି ଖାଇକି ମରିବୁ। ତ ଯାହାଙ୍କ ତ ଟଙ୍କା ଆଣିଛୁ ସେ ଆଉ ଛାଡ଼ିବେନି, ଆଉ ସେମାନଙ୍କୁ ଯେଉଁଠୁ କଂସା ବାସନ ବିକିକି ଦେବୁ, ନହେଲେ ସରକାର ସାହାଯ୍ୟ କଲେ ବଞ୍ଚିବୁ, ନହେଲେ ଆମର ଆଜ୍ଞା ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ଆମ ଏଇ ପଞ୍ଚାୟତରେ ଚାକିରି ବାକିରି ଆଜ୍ଞା କାହାର କିଛି ନାହିଁ, ସମସ୍ତେ ଚାଷ ଉପରେ ନିର୍ଭର କରୁ। ମିଳିଲା ବନ୍ୟାରେ ଭାସି ଯାଇଥିବା ବାପ ପୁଅଙ୍କ ମୃତଦେହ। ଯାଜପୁର ବରୀ ଅଞ୍ଚଳରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ବାପ ପୁଅ ଗତକାଲି ଭାସି ଯାଇ ନିଖୋଜ ଥିଲେ। ବରୀ ବ୍ଲକ ଗଙ୍ଗାଧରପୁର ସ୍କୁଲ ପାଖରୁ ମୃତଦେହ ଉଦ୍ଧାର ହୋଇଛି। କାଲି ଅଗ୍ନିଶମ ବାହିନୀ ଖୋଜି ପତ୍ତା ପାଇନଥିଲା। ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ବାପା ଏବଂ ପୁଅ ଗତକାଲି ଭାସି ଯାଇ ନିଖୋଜ ଥିଲେ। ଆଜି ଗଙ୍ଗାଧରପୁର ନିକଟରୁ ଉଦ୍ଧାର ହୋଇଛନ୍ତି ବାପା ଏବଂ ପୁଅର ମୃତଦେହ। ମଞ୍ଜୁଲତା ଜୈନଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ବଙ୍ଗମୁଣ୍ଡା ବନ୍ଦ ଓ ଥାନା ଘେରାଉ। ଆଜି ସକାଳ 8ଟାରୁ ବଙ୍ଗମୁଣ୍ଡା ବନ୍ଦ ସହ ଥାନା ଘେରାଉ କରାଯାଇଛି। ବଙ୍ଗମୁଣ୍ଡାକୁ ଗୋଟିଏ ଦିନ ପାଇଁ ମାର୍କେଟ ବନ୍ଦ ଏବଂ ଥାନା ଘେରାଉ ସହ ଚକାଜାମ କରାଯାଇଛି, ଫଳରେ ଅନେକ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳ 10ଟାରେ ଗୋଳେଇ ଛକରୁ ଏକ ରାଲି ବାହାରି ବଙ୍ଗମୁଣ୍ଡା ଥାନା ଘେରାଉ କରିଛନ୍ତି। ବଙ୍ଗମୁଣ୍ଡା ଜମିଦାର ପଡ଼ାଠାରେ ନୂଆଖାଇ ଦିନ ଦ୍ୱିପ୍ରହର ଘରକୁ ପଶି ଲୁଟ୍ ଉଦ୍ଦେଶ୍ୟରେ ଲୁଗା ବ୍ୟବସାୟୀ ବିନୋଦ ଜୈନଙ୍କ ପତ୍ନୀ ମଞ୍ଜୁଲତା ଜୈନଙ୍କୁ ହତ୍ୟା କରାଯାଇଥିଲା। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ହୁଲେଶ୍ୱର ହଂସ। ହୁଲେଶ୍ୱର ବର୍ତ୍ତମାନର ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଆନ୍ଦୋଳନକାରୀମାନେ କ'ଣ ଦାବି କରୁଛନ୍ତି? ହଁ ଦେଖନ୍ତୁ ଚିନ୍ମୟୀ, ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ବଙ୍ଗମୁଣ୍ଡା ସଦର ଜମିଦାର ପଡ଼ାଠାରେ ଗତ ନୂଆଖାଇ ଦିନ ଏକ ଅଭାବନୀୟ ଘଟଣା ଘଟିଥିଲା। ଏହି ଘଟଣା ଘଟିବାର ଦୀର୍ଘ 5 ଦିନ ପରେ ମଧ୍ୟ ବଙ୍ଗମୁଣ୍ଡା ପୁଲିସର ହାତ ଖାଲି ଅଛି। ଆଜି ବଙ୍ଗମୁଣ୍ଡାର ବିଭିନ୍ନ ସଂଗଠନ ପକ୍ଷରୁ ବଙ୍ଗମୁଣ୍ଡାକୁ ବନ୍ଦ ଏବଂ ଥାନା ଘେରାଉ କରାଯାଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା ଆନ୍ଦୋଳନକାରୀଙ୍କ ସହିତ। କ'ଣ କହିବେ ସାର୍, ପୁଲିସକୁ କ'ଣ ଭରସା କରିବେ? ଆପଣ 5 ଦିନ ହେଲା ଏଇ ଜଣେ ମହିଳାଙ୍କ ବ୍ୟବସାୟୀଙ୍କ ପତ୍ନୀଙ୍କ ହତ୍ୟା ଘଟଣା କରିଛନ୍ତି, କ'ଣ କହିବେ? ପୁଲିସରେ କିଛି ଆର ଆମର ଭରସା ନାହିଁ। ଏଟା ତ ଗୋଟେ ହତ୍ୟା ନିଜେ, 2 ବରଷ ହେଲା ବଙ୍ଗମୁଣ୍ଡା ପୁଲିସ ଗୋଟେ ବି ଚୋର କେ ଧରିନି ପାରବାର, ଗୋଟେ କି ଡକାୟତ କେ ଧରିନି ପାରବାର, ଯାହାର ଫଳସ୍ୱରୂପ ଚୋର ମାନେ ଖୁଲା ଜାଗା ପାଇକରି ଢିଲା ଢାଲା ଦେଖିକରି ଆଜି ଦିନ ଦହାଡ଼ା ଗୋଟେ ବ୍ୟବସାୟୀର ଘରକେ ସମଲେ, ଜଣକୁ ମାରାତ୍ମକ ଆକ୍ରମଣ କଲେ ଆର ଜଣକୁ ପୁରା ମର୍ଡର କରିଦେଲେ ଆର ତାର ଘର ସବୁ ଲୁଟ୍ ନେଲେ। ବଙ୍ଗମୁଣ୍ଡା ପୁଲିସ ସବୁଆଡୁ ବିଫଲ ହେଇଛେ, କିଛି ନି କରବାର, ହାତରେ ହାତ ଧରିକରି ବସିଛି। ଦେଖନ୍ତୁ ଅନ୍ୟ ଜଣେ ଅଛନ୍ତି ଆନ୍ଦୋଳନକାରୀ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ସାର୍ ଆପଣ ବଙ୍ଗମୁଣ୍ଡା ପୁଲିସ କ'ଣ ଘଟଣା କରିବେ? ପୁଲିସ ହାଲ ହେଇଗଲାଣି, କାରଣ କିଛି କାମ ଏକା ନାଇଁ କରବା, ଯେନ୍ କେସ୍ ଦେଲେ ସେଟା ପେଣ୍ଡିଂ ରହିଯାଉଛି। ମୁଇଁ ଆଜ୍ଞା ପିଣ୍ଟୁ ମେହେରା ଇନ ଦୋକାନଟେ କରିକରି ରହୁଛେ, ମୋର ଦୀର୍ଘ 8 ମାସ ହେଇଥିଲା ନ ଚୋରି ହେଇଥିଲା, ଖାଲି ଏଫଆଇଆର୍ଟେ କରିକରି ସେମାନେ ଆଉ କେସ୍କେ ବନ୍ଦ କରିଦେଇଛନ୍, ଆଗକୁ ଆଉ କିଛି ଇନଭେଷ୍ଟିଗେସନ୍ ବି ନାଇଁ କରବାର ନ।
ଆଉ କିଛି କାମ ହିଁ ନାଇଁ କରବାର ନ ଯେବେ ଆସିଲେ ହଁ ଚାଲିଛେ କହୁଛନ୍ ତ ଇନ ଯେନ୍ କ୍ରାଇମ ମାନ ହଉଛେ ଏତେଟେ ଚୋରି ହେଲା ନ ତ ଇ ଜିନିଷ କେ ଆଗକୁ ନେଇ ହେବା ବୋଲିକରି ଆଜି ବିଭିନ୍ନ ସଂଗଠନ ତରଫରୁ ଆଜି ବଙ୍ଗମୁଣ୍ଡା ବନ୍ଦ ଡାକରା ତିଆଜି କରି ଥାନା ଘେରାଉ କରାହେଇଛେ ଆଉ ଇନ ସମସ୍ତେ ଶତାଧିକ ଲୋକ ହଜାରରୁ ଅଧିକ ଲୋକ ହେବେ ଇନ ପୋଲିସ ଷ୍ଟେସନରେ ଘେରାଉ କରିଛନ୍ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ମାନପତ୍ର ଦେଇଛନ୍ ଆଉ ଆଗାମୀ ଦିନରେ ଏଇ ଚୋରି ମାନ ନେଇ ହେବା ସେ ଉପରେ କେନ୍ତା କରି ଧ୍ୟାନ ଦେବେ ସେଟାକେ ନେଇକରି ଆଜି ଥାନା ଘେରାଉ କରାଯାଇଛି। ଦେଖନ୍ତୁ ଚିନ୍ମୟ ଆଜି ଆଜି ଯୋଉ ବଙ୍ଗମୁଣ୍ଡା ଯୋଉ ବନ୍ଦ କରାଯାଇଛି ଏଥିରେ ବିଭିନ୍ନ ସଂଗଠନ ପକ୍ଷରୁ ଲୋକ ମାନେ ସମର୍ଥନ କରିଛନ୍ତି କାରଣ ଏ ବଙ୍ଗମୁଣ୍ଡା ଅଞ୍ଚଳର ଯେଉଁଭଳି ଭାବେ ଘଟଣା ଗୁଡିକ ବଢି ଚାଲିଛି ବଙ୍ଗମୁଣ୍ଡା ପୁଲିସ ନାକୁ ମାତ୍ର ଏଠାରେ ଘଟଣା ଘଟିବାର ପାଞ୍ଚ ଦିନ ପରେ ମଧ୍ୟ ବଙ୍ଗମୁଣ୍ଡା ପୁଲିସର ହାତ ଖାଲି ପଡିଛି। ଚିନ୍ମୟ ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ହୁଲେଶ୍ୱର ହଂସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଆଜି ଆନ୍ଦୋଳନକାରୀମାନେ ବର୍ତ୍ତମାନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ବ୍ୟବସାୟୀଙ୍କ ପତ୍ନୀକୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ତଦନ୍ତ କେବେ ହେଉଛି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ପ୍ରତିବାଦ କରିଛନ୍ତି। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ସାଂସଦ ଭର୍ତ୍ତୃହରି ମହତାବ। ଶାନ୍ତି ଓ ପୂଜା କମିଟିର ବୈଠକ ପରେ ଦୁଇଟି ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଗତକାଲି ପଠାଯାଇଛି। ସେ କହିଛନ୍ତି ନିଷ୍ପତ୍ତିକୁ ଅପେକ୍ଷା କରିବା ଆଶା ଅଛି, ସକାରାତ୍ମକ ଫଳ ଆସିବ, ତେବେ ସେ ସମ୍ପର୍କରେ ପ୍ରଶାସନ ନିଷ୍ପତ୍ତି ନେବ। ଭର୍ତ୍ତୃହରି କହିଛନ୍ତି ମୁଁ ବ୍ୟକ୍ତିଗତ ଭାବେ କାହା ସହିତ କଥା ହେବି ନ ହେବି ତାହା ଖବର ନୁହେଁ, ଆଶା ଉପରେ ଜୀବନ ଚାଲିଛି। ଯେଉଁ ଦୁଇଟି ପୂର୍ବାଞ୍ଚଳ ଶାନ୍ତି କମିଟି ଆଉ କଟକ ମହାନଗର ଶାନ୍ତି କମିଟି ତରଫରୁ ସେମାନେ ଲିଖିତ ଭାବରେ ଯେଉଁ ଦୁଇଟି ପ୍ରସ୍ତାବ ଥିଲା ଯେ ମୂର୍ତ୍ତିର ଉଚ୍ଚତା ସ୍ୱାଭାବିକ କରାଯାଉ ଏବଂ ଆମର ଯେଉଁ ପ୍ରକାର ପରଦା ଢାଙ୍କିକି ଯେମିତି କରାଯାଉଛି ସେମିତି କରା ନଯାଉ, ଆମେ ବାକି ସବୁ ଗାଇଡ଼ଲାଇନ୍କୁ ପାଳନ କରିବୁ, ସେୟାକୁ ଲିଖିତ ଭାବରେ ଗତକାଲି ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ଆମେ ଅପେକ୍ଷା କରିବା, ପ୍ରଶାସନ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ପିପିଲି ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ପୁଲିଂ ଅଫିସରମାନେ ଡବଲ ଡୋଜ୍ ନେବା ବାଧ୍ୟତାମୂଳକ ବୋଲି କହିଛନ୍ତି। ଡବଲ ଡୋଜ୍ ନ ନେଇଥିଲେ ବୁଥ୍ ଭିତରକୁ ପ୍ରବେଶ ମନା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। 438 ବୁଥ୍ରେ 1700ରୁ ଅଧିକ ପୁଲିଂ ଅଫିସର ନିୟୋଜିତ ହେବେ। ଚଳିତ ଥର 75ଟି ବୁଥ୍ ବଢ଼ାଯାଇଛି, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସୁଶୀଲ କୁମାର ଲୋହାନେ। ସ୍କୁଲ ମରାମତି ନାଁରେ 2 ଲକ୍ଷ ଟଙ୍କା ଚଳୁ, ଆର୍ଟିଆଇ ତଥ୍ୟ ଖୋଲିଦେଲା ଦୁର୍ନୀତିର ଗୁମର। ପୁରୀ ଅସ୍ତରଙ୍ଗ ବ୍ଲକ ମାଳଦା ବିଦ୍ୟାଳୟ ମରାମତି ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ବ୍ୟବରାଦ ହୋଇଥିଲା 2 ଲକ୍ଷ ଟଙ୍କା, ହେଲେ କାମ ନ କରି ମିଥ୍ୟା ବିଲ୍ ବଳରେ ହୋଇଛି ଟଙ୍କା ଆତ୍ମସାତ୍। ସ୍କୁଲ ମରାମତି ନାଁରେ 2 ଲକ୍ଷ ଟଙ୍କା ଚଳୁ, ଆର୍ଟିଆଇ ତଥ୍ୟ ଖୋଲିଦେଲା ଦୁର୍ନୀତିର ଗୁମର। ପୁରୀ ଅସ୍ତରଙ୍ଗ ବ୍ଲକ ମାଳଦା ବିଦ୍ୟାଳୟ ମରାମତି ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ବ୍ୟୟବରାଦ ହୋଇଥିଲା 2 ଲକ୍ଷ ଟଙ୍କା, ହେଲେ କାମ ନ କରି ମିଥ୍ୟା ବିଲ୍ ବଳରେ ହୋଇଛି ଟଙ୍କା ଆତ୍ମସାତ୍। ଟିକେ ନଜର ପକାନ୍ତୁ ଏହି ବିଲ୍ ଉପରେ। July 3 ଓ 21 ତାରିଖରେ ହିନ୍ଦୁସ୍ତାନ ଜେନେରାଲ ଷ୍ଟୋରରୁ ସାମଗ୍ରୀ କିଣା ନେଇ ପ୍ରଧାନ ଶିକ୍ଷକଙ୍କ ନାମରେ ହୋଇଛି 80,724 ଟଙ୍କାର ବିଲ୍, ହେଲେ ଷ୍ଟୋର ମାଲିକ କହୁଛନ୍ତି ଆମେ କୌଣସି ସାମଗ୍ରୀ କିମ୍ବା ବିଲ୍ ଦେଇନାହୁଁ। ସେହିପରି କୁନା ସାଇକେଲ ଓ ଇଲେକ୍ଟ୍ରିକ ଷ୍ଟୋର ନାଁରେ ମଧ୍ୟ 7,093 ଟଙ୍କାର ମିଥ୍ୟା ବିଲ୍ ହୋଇଛି, ଏନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଷ୍ଟୋର ମାଲିକ। ନା ଆମେ ଜାଣିନୁ ନା, ସେ କାଲି ଆମେ ଜାଣିଲୁ, କାଲି ମୋତେ ଜଣେ ଦେଖେଇଲେ, ମୁଁ କହିଲି ସେ କ'ଣ ମୁଁ ତ ଦେଇନି, ଆମର ତ GST ବିଲ୍ ଆଉ ଇଏ ବିଲ୍ ମୁଁ ଦସ୍ତଖତ ନୁହଁ,
ଏମିତିରେ ଏଡ଼ିଟ୍ ଛପିଙ୍ଗ କରି କିଏ କ'ଣ କରିଦେଇଥିବ ବୋଲି ସେଟା କ'ଣ ଆମ ସେଟା କ'ଣ କିଛି କହିପାରିବା କି ନାଇଁ ମାଳଦା ଯେଉଁ ସ୍କୁଲ ବିଦ୍ୟାଳୟ ସେ ଆମଠାରୁ କିଛି ଜିନିଷ ନେଇନାହାନ୍ତି କିମ୍ବା ଆମେ ତାଙ୍କୁ କୌଣସି ବିଲ୍ ଦେଇନାହୁଁ ଆଉ ସେ ଆମ ନାଁରେ ମିଛେ ଛପି ଦେଇଥିବେ ନାଇଁ ସେ ତ କିଛି କରିନାହାନ୍ତି ଆମ ପାଖରେ ଆମେ କେମିତି ଜାଣିବୁ କେତେ କରିଛୁ ତଦନ୍ତ କଲେ ଜଣାପଡ଼ିବ ମାଳଦା ପ୍ରାଥମିକ ବିଦ୍ୟାଳୟ ମରାମତି ନାମରେ ଯେହେତୁ ମରାମତି ହେଉଥିଲା ମାନେ ସିମେଣ୍ଟ ଗୋଡ଼ି ଇଏ ତ ହିନ୍ଦୁସ୍ତାନ ହାର୍ଡୱେର୍ ଷ୍ଟୋର୍ ସିମେଣ୍ଟ ଗୋଡ଼ି ବ୍ୟବସାୟ କରନ୍ତି ନାହିଁ ତାଙ୍କଠୁ କେମିତି ନେଲେ ଏବଂ ତାଙ୍କ ନାଁରେ ଜାଲିଆତି ବିଲ୍ କେମିତି ଜିଏସ୍ଟି ବିଲ୍ କେମିତି ଜାଲିଆତି କଲେ ମିଥ୍ୟା ବିଲ୍ କରି ଜେଇ ଓ ପ୍ରଧାନ ଶିକ୍ଷକ ଟଙ୍କା ଲୁଟିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ସେହିପରି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଲୋକଙ୍କ ନାଁରେ ମଧ୍ୟ ମିଥ୍ୟା ବିଲ୍ କରି ଟଙ୍କା ଆତ୍ମସାତ ହୋଇଥିବା କହିଛନ୍ତି ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି ହେଲେ ବିଲ୍ ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି ପ୍ରଧାନ ଶିକ୍ଷକ ମୃତ ଲୋକଙ୍କ ପଇସା ଖାଉଛନ୍ତି ଦୋକାନରୁ ଜିନିଷ ନ କିଣି ଦୋକାନର ଜାଲିଆତି ବିଲ୍ କରି ପଇସା ହରିଲୁଟ କରୁଛନ୍ତି ସରକାରଙ୍କ ପଇସା ଡାଇରେକ୍ଟ ଠକୁଛନ୍ତି ପିଚୁ ଦୁର୍ନୀତି କୁହନ୍ତୁ ବ୍ଲକ ଦୁର୍ନୀତି କୁହନ୍ତୁ ସବୁଠାରୁ ତାଙ୍କର ପିସିର ଆବଶ୍ୟକତା ଅଛି ମୃତ୍ୟୁ ଲୋକଙ୍କ ଠାରୁ ପଇସା ଖାଇବାରେ ଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିଜେ ସ୍ୱାଧୀନ ନାୟକ ଜାଲିଆତି କରିବାରେ ନମ୍ବର ୱାନ୍ ଚେୟାରମ୍ୟାନ୍ ସାଇଛନ୍ତି ଓଡ଼ିଶାରେ ଆଠଟି ଜାଗାରେ ମାନେ 5 ଲକ୍ଷ ମିଶନ ସତରକୁ ଆସିଛି ଗୋଟେ ଜାଗାରେ ଆମ ଗାଁ ବିକାଶରୁ 5 ଲକ୍ଷ ଅନୁଡ଼ି ଯାଏ ଆଉ 17 ଜାଗାରେ ସବୁ ଲକ୍ଷେ 2 ଲକ୍ଷ ଏମିତି ମିଳିଛି ତ ସେଥିପାଇଁ ସେଟା କମ୍ପ୍ଲିଟ୍ ହେଇପାରିନି ଆଉ ଯୋଉଗୁଡାକ 8 ଲକ୍ଷ ଆସିଛି ଯୋଉ 5 ଲକ୍ଷ ଆସିଛି 9 ଜାଗାରେ 8ଟା ଯାକ ଏବେ ଆସିଛି ମାନେ 2 ମାସ ହବ 15 ଲକ୍ଷ ଟଙ୍କା ଗୁଡା ତାକୁ ପକେଇଲେ ବି ସେ ଘର କଣ କାମ କରିହବ କି ସେତିକି ପଇସାରେ ଆର୍ଟିଆଇ ତଥ୍ୟ ଖୋଲିଦେଇଛି ଦୁର୍ନୀତିର ଗୁମର ତେବେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା ପୁରୀ ଅସ୍ତରଙ୍ଗରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ କାଳୁଚରଣ ସାହୁ ଅର୍ଗସ ନ୍ୟୁଜ୍ ପ୍ରମାଣ ଅଭାବରୁ ଖଲାସ ହେଲେ କିନ୍ତୁ ଧରାଇ ଦେଲା ନିର୍ଜୀବ ଟେବୁଲ ବ୍ରହ୍ମପୁରରେ 85 ବର୍ଷ ତଳର ଏକ ଲୋମହର୍ଷକ ହତ୍ୟା ଘଟଣାର ପର୍ଦ୍ଦାଫାସ କରିଥିଲା ଏକ ଟେବୁଲ ଯାହା ଏବେ ଗଞ୍ଜାମ ଓକିଲ ସଂଘ ଲାଇବ୍ରେରୀରେ ସାଇତା ହୋଇ ରହିଛି ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ ହତ୍ୟାକାରୀଙ୍କୁ ଧରାଇ ଦେଲା ଟେବୁଲ ଡ୍ରଙ୍କ ମର୍ଡର ମାମଲାରେ ଦଣ୍ଡ ପାଇଲେ ଅପରାଧୀ ମଣିଷ ନୁହନ୍ତି ନିର୍ଜୀବ ଟେବୁଲ ଥିଲା ହତ୍ୟାର ମୁଖ ସାକ୍ଷୀ 85 ବର୍ଷ ତଳର ଟ୍ରଙ୍କ ମର୍ଡର ଘଟଣାରେ ମୁଖ୍ୟ ସାକ୍ଷୀ ହୋଇଥିଲା ଏହି ନିର୍ଜୀବ ଟେବୁଲ ଏହି କାଠ ଟେବୁଲ ଓ ଏଥିରେ ଲାଗିଥିବା ଲେବଲ ପାଇଁ ଦଣ୍ଡ ପାଇଥିଲା ଅପରାଧୀ ବ୍ରିଟିଶ ଅମଳର ଏହି ନିର୍ଜୀବ ସାକ୍ଷୀ ଭିତରେ ଲୁଚି ରହିଥିଲା ଲୋମହର୍ଷକ ହତ୍ୟାର ପୁରା କାହାଣୀ ଯେଉଁ ଟେବୁଲଟି ଅତି ଯତ୍ନର ସହ ରହିଛି ଗଞ୍ଜାମ ଓକିଲ ସଂଘ ଲାଇବ୍ରେରୀରେ ଟିକେ ଭଲରେ ନିରୀକ୍ଷେଇକି ଦେଖନ୍ତୁ ଏହି ଟେବୁଲକୁ ଏହି ଟେବୁଲରେ ଲାଗିଥିବା ତମ୍ବା ଫଳକୁ ଆଧାର କରି ବ୍ରିଟିଶ ଅମଳର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ଦୋଷୀଙ୍କୁ ଦଣ୍ଡବିଧାନ କରିଥିଲେ ବିଚାରପତି ସେ ଯେଉଁ ଟ୍ରଙ୍କ ଉପରେ ଯିଏ ମ୍ୟାନୁଫ୍ୟାକ୍ଚରିଂ ଭିକ୍ଟୋରିଆ ମାର୍କେଟର ତାର ନାଁ ଲେବଲ୍ ରହିଥିଲା ସେଇଟାକୁ ନେଇକିରି ପୋଲିସ ସେଇଟା ନୋଟ୍ କରୁଛି ଏବଂ ଦେଖିଲେ ଯେତେବେଳେ ସେଇଟା ଏକ୍ୟୁଜ୍ଡ଼ ଫାଇଲ୍ ଅଛି ତାକୁ ଆଜୀବନ କାରାଦଣ୍ଡ କଲେ ଏବଂ ତାକୁ କଳାପାଣିକୁ ପଠାଇଲେ ଏଇଟା ହେଉଛି ଗୋଟେ ଲିଡିଂ ଡେସିସନ୍ କାରଣ ସାରା ଭାରତବର୍ଷର ଆଇନ କଲେଜରେ ଯେତେବେଳେ ଆପଣଙ୍କର 27 ଏଭିଡେନ୍ସ ଆକ୍ଟରେ ପାଠ ପଢ଼ାଯାଏ କୌଣସି ଯଦି ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ତାଙ୍କର ପାରିପାର୍ଶ୍ୱିକ ଏଭିଡେନ୍ସକୁ ନେଇକରି ଦଣ୍ଡ ବି କରାଯାଇପାରିବ ସେଇଟା ଗୋଟେ ପ୍ରତ୍ୟେକ ଆଇନ ଛାତ୍ରଙ୍କୁ ସାରା ଭାରତ ବର୍ଷରେ ଏଇଟା ଗୋଟେ ଲିଡିଂ ଡିସିସନ ହିସାବରେ ପଢ଼ା ହୁଏ 1937 କଥା 3000 ଟଙ୍କା ନେଇ ନ ଫେରାଇବାରୁ ଆନ୍ଧ୍ରର କେ ନାଗରାଜଙ୍କୁ ହତ୍ୟା କରିଥିଲା ବ୍ରହ୍ମପୁରର ପି ନାରାୟଣ ସ୍ୱାମୀ ହତ୍ୟା ପରେ ସହଯୋଗୀଙ୍କ ସହାୟତାରେ ଏହି ଟେବୁଲ ଉପରେ ରଖି ଖଣ୍ଡ ଖଣ୍ଡ କରି କାଟି ଏକ ଟ୍ରଙ୍କ ଭିତରେ ପୁରାଇ ଟ୍ରେନରେ ପଠାଇ ଦେଇଥିଲେ ପୁରୀ ତେବେ ଖୋର୍ଦ୍ଧା ରୋଡ ନିକଟରେ ଟ୍ରଙ୍କ ଜବତ ପରେ ଜଣାପଡ଼ିଲା ଏହା ବ୍ରହ୍ମପୁରର ଏହି ମାମଲାରେ ନାରାୟଣ ଗିରଫ ହୋଇଥିଲେ ମଧ୍ୟ ପ୍ରମାଣ ଅଭାବରୁ ମାତ୍ର 2 ବର୍ଷ ପରେ କୋର୍ଟରୁ ଖଲାସ ହୋଇଯାଇଥିଲେ ଏହାପରେ ଖୁସିରେ ବ୍ରହ୍ମପୁରରେ ଭୋଜିର ଆୟୋଜନ କରି ବାଣ ମଧ୍ୟ ଫୁଟାଇଥିଲେ ନାରାୟଣ ସେହି ବାଟ ଦେଇ ଯାଉଥିବା ଜଣେ ଜଜ୍ଙ୍କ ସନ୍ଦେହ ହେବାରୁ ମାମଲାର ରିଓପନ୍ କରିଥିଲେ ଟେବୁଲକୁ ବଳିଷ୍ଠ ପ୍ରମାଣ ଭାବେ ବିଚାରକୁ ନେଇ ଅଭିଯୁକ୍ତ ନାରାୟଣ ସ୍ୱାମୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଥିଲେ ଆମ ବାର୍ର ମର୍ଯ୍ୟାଦା କେବଳ ଏହି ଟେବୁଲଟି ହିଁ ବଢ଼େଇଛି କାରଣ ଏହି ଟେବୁଲ ଏ ଟେବୁଲରେ ଯେଉଁ 6 ଖଣ୍ଡ ହୋଇଥିଲା ସେ ସମୟରେ ଯେଉଁ ବ୍ରିଟିଶ ଜର୍ଜ ଜଷ୍ଟିସ୍ ଅଷ୍ଟିନ୍ ଏ ସପକ୍ଷରେ ରାୟ ଦେଇ କଳାପାଣି ପଠାଇଥିଲେ ଏ ଯେଉଁ 27 ଏଭିଡେନ୍ସ ଆକ୍ଟରେ ଏହା ଏକ ନିର୍ଜୀବ ସାକ୍ଷୀ ରୂପେ ଯେଉଁ ରହିଛି ମୁଖ ସାକ୍ଷୀ ରୂପେ ରହିଛି ଏ ସାକ୍ଷୀ ଆମ ବାର୍ର ଗୌରବ ଏବଂ ମହତ୍ତ୍ୱ ବଢ଼େଇଛି ଇଏ ଗୋଟେ କିମ୍ବଦନ୍ତୀ ହିସାବରେ ଆମର ଲାଇବ୍ରେରୀରେ ଅଛି
କେଉଁ ଅବସ୍ଥାରେ ଆମ ଲାଇବ୍ରେରୀକୁ ଆସିଲା, ଆମେ ଜଏନ୍ ହେବା ପୂର୍ବରୁ ଟେବୁଲ୍ ଅଛି। ଏଇଟା ଆମର ଏ ଟେବୁଲ୍ଟା ସବୁଦିନ ପାଇଁ ବିଗତ ଦିନରେ ଏବଂ ଆସନ୍ତା ଦିନରେ ଗୋଟେ ଦୃଷ୍ଟାନ୍ତ ହୋଇକି ରହିବ। ବ୍ରିଟିଶ ଅମଳର ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ହତ୍ୟାକାରୀଙ୍କୁ ଧରାଇ ଦେଇଥିଲା ଏହି ଟେବୁଲ, ଯାହା ଏବେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଲାଇବ୍ରେରୀରେ ସାଇତା ହୋଇ ରହିଛି। ବଡ଼ କଥା, ଟେବୁଲ୍ଟି ଆଇନଜୀବୀ ଓ ଏହି ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କ ପାଇଁ ପ୍ରେରଣା ହୋଇଛି। ଏହି ଟ୍ରଙ୍କ ମର୍ଡର ଘଟଣାରେ ଦୋଷୀ ଯିଏ ହେଉନା କାହିଁକି, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷରେ ଫେରିକି ଆସିଥିଲେ, କିନ୍ତୁ ତାଙ୍କୁ ଏହି ଐତିହାସିକ ଟେବୁଲ୍ ହିଁ ବନ୍ଧେଇ ଦେଇଥିଲା ଏବଂ ଅଭିଯୁକ୍ତ ବନେଇଥିଲା, ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଏ ଟେବୁଲ୍ ହିଁ କହୁଛି ଟ୍ରମ୍ପ ମର୍ଡରର ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍। ସମସ୍ତ ଅଛି ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।